ଆମେ ଦିନସାରା ଯେତେ ବି ଜିନିଷ ବ୍ୟବହାର କରୁ, ତା ପଛରେ ଗୋଟେ ବହୁତ ବଡ଼ ଦୁନିଆ ଲୁଚି ରହିଛି। ତେବେ ଆଜି ଆମେ ସେହି ଅଦୃଶ୍ୟ ନେଟୱାର୍କ, ମାନେ ଗ୍ଲୋବାଲ ସପ୍ଲାଇ ଚେନ୍ ମ୍ୟାନେଜମେଣ୍ଟର ରହସ୍ୟକୁ ବୁଝିବାକୁ ଚେଷ୍ଟା କରିବା। ଆଚ୍ଛା, କେବେ ଭାବିଛନ୍ତି କି ଆମ ହାତରେ ଥିବା ସ୍ମାର୍ଟଫୋନଟା ପ୍ରକୃତରେ କୋଉଠୁ ଆସେ? ଏହାର ଯାତ୍ରା କେଉଁଠୁ ଆରମ୍ଭ ହୁଏ? ମଜା କଥା ହେଉଛି, ଏହାର ଉତ୍ତର କୌଣସି ଗୋଟିଏ ଜାଗାରେ ନାହିଁ, ବରଂ ପୂରା ଦୁନିଆରେ ଖେଳେଇ ହେଇ ରହିଛି। ଚାଲନ୍ତୁ, ଏହି ବିଶ୍ୱବ୍ୟାପୀ ଯାତ୍ରାକୁ ଟିକେ ପାଖରୁ ଦେଖିବା। ତେବେ ଆସନ୍ତୁ, ପୁରା ମୂଳରୁ ଆରମ୍ଭ କରିବା ଆଉ ଦେଖିବା ଗୋଟେ ସାଧାରଣ ଫୋନ୍ କେମିତି ଗୋଟେ ଗ୍ଲୋବାଲ ଫୋନ୍ରେ ବଦଳିଯାଏ। କିନ୍ତୁ ଆଗକୁ ଯିବା ଆଗରୁ ଗୋଟେ ଜିନିଷ ବୁଝିବା ଦରକାର, ସପ୍ଲାଇ ଚେନ୍ ମ୍ୟାନେଜମେଣ୍ଟ କ'ଣ? ସରଳ ଭାଷାରେ କହିଲେ, ଏହା ହେଉଛି ସେହି ପୂରା ପ୍ରକ୍ରିୟା ଯେଉଁଥିରେ କଞ୍ଚାମାଲରୁ ଗୋଟେ ଜିନିଷ ତିଆରି ହୋଇ ଶେଷରେ ଗ୍ରାହକଙ୍କ ହାତରେ ପହଞ୍ଚେ। ଚାଲନ୍ତୁ, ଆମ ସ୍ମାର୍ଟଫୋନର ଯାତ୍ରା ଆରମ୍ଭ କରିବା। ଆମ ଫୋନ୍ର ସ୍କ୍ରିନ୍, ଯାହାକୁ ଆମେ ସବୁବେଳେ ଦେଖୁ, ତାହା ଆସେ ଦକ୍ଷିଣ କୋରିଆରୁ। ତାପରେ ଆସିଲା ବ୍ୟାଟେରୀ। ଫୋନ୍କୁ ଜୀବନ ଦେଉଥିବା ଏହି ବ୍ୟାଟେରୀ ଆସେ ଚାଇନାରୁ। ଆଉ ଫୋନ୍ର ମସ୍ତିଷ୍କ, ମାନେ ତାର ମାଇକ୍ରୋପ୍ରୋସେସର, ସେଇଟା ତିଆରି ହୁଏ ତାଇୱାନରେ। ଦେଖୁଛନ୍ତି ତ, ଯାତ୍ରାଟା କେତେ ଜଟିଳ ହେବାରେ ଲାଗିଛି? ଆଉ ଶେଷରେ ଏହି ସବୁ ଅଲଗା ଅଲଗା ଅଂଶଗୁଡ଼ିକୁ ଯୋଡ଼ାଯାଏ ଆଉ ଏକ ଦେଶରେ, ଭିଏତନାମରେ। ସେଠି ଯାଇ ଫୋନ୍ଟି ସମ୍ପୂର୍ଣ୍ଣ ରୂପ ନିଏ। ତମେ ଦେଖିଲେ ତ, ଗୋଟେ ଫୋନ୍ ତିଆରି ହେବା ପାଇଁ କେତେ ଦେଶର ହାତ ଅଛି। ଆଉ ଯେତେବେଳେ କୌଣସି ଜିନିଷ ତିଆରି ହେବା ପାଇଁ ଏମିତି ଅନେକ ଦେଶର ସୀମା ପାର କରେ, ବାସ୍, ସେଇଠି ହିଁ ତାକୁ କୁହାଯାଏ ଗ୍ଲୋବାଲ ସପ୍ଲାଇ ଚେନ୍। ଆମେ ତ ଜାଣିଲେ ଏଇଟା କ'ଣ, କିନ୍ତୁ ଏହା କାମ କରେ କେମିତି? ଆସନ୍ତୁ, ଏହାର ମୁଖ୍ୟ କାମଗୁଡ଼ିକ ଉପରେ ଟିକେ ନଜର ପକାଇବା। ଗୋଟେ ଗ୍ଲୋବାଲ ସପ୍ଲାଇ ଚେନ୍କୁ ଠିକ୍ ଭାବେ ଚଳାଇବା ପାଇଁ ମୋଟାମୋଟି ଛଅଟା ମୁଖ୍ୟ କାମ କରିବାକୁ ପଡ଼େ। ଏଥିରେ ସଠିକ୍ ଯୋଗାଣକାରୀ ଖୋଜିବା, କେତେ ଜିନିଷ ଦରକାର ତାର ଅନ୍ଦାଜ ଲଗାଇବା, ଜିନିଷ ପଠେଇବାର ବ୍ୟବସ୍ଥା କରିବା, ଆଉ କିଛି ଅସୁବିଧା ହେଲେ ତାକୁ ସମ୍ଭାଳିବା ଭଳି ଗୁରୁତ୍ୱପୂର୍ଣ୍ଣ କାମ ସାମିଲ ଅଛି। ଏଥିରୁ ଗୋଟିଏ ବି ଏପଟ ସେପଟ ହେଲେ ପୂରା ସିଷ୍ଟମ ଗଡ଼ବଡ଼ ହେଇଯିବ। କିନ୍ତୁ ଏଠି ଗୋଟେ ପ୍ରଶ୍ନ ଆସୁଛି, କମ୍ପାନୀମାନେ ଏତେ ମୁଣ୍ଡବ୍ୟଥା କାହିଁକି ନିଅନ୍ତି? ଏତେ ଜଟିଳ ପ୍ରକ୍ରିୟା ଭିତରକୁ କାହିଁକି ଯାଆନ୍ତି? କାରଣ ଏହାର ଫାଇଦା ବହୁତ ବଡ଼। ସବୁଠୁ ବଡ଼ କାରଣ ହେଲା ପଇସା ବଞ୍ଚେଇବା। କମ୍ପାନୀମାନେ ଅଲଗା ଅଲଗା ଦେଶରୁ ଶସ୍ତା ଶ୍ରମ ଆଉ ଭଲ କଞ୍ଚାମାଲ ପାଇପାରନ୍ତି। ଏହାଛଡ଼ା ଏହା ସେମାନଙ୍କୁ ନୂଆ ବଜାରରେ ପଶିବାର ସୁଯୋଗ ଦିଏ ଆଉ ଠିକ୍ ସମୟରେ ଜିନିଷ ପହଞ୍ଚେଇ ଗ୍ରାହକଙ୍କୁ ଖୁସି କରିବାରେ ବି ସାହାଯ୍ୟ କରେ। କିନ୍ତୁ ଏଇଟା ଗୋଟେ 2 2 5 5 ଖେଳ ଭଳି। ଗୋଟେ ପଟେ ଯେମିତି କମ୍ ଖର୍ଚ୍ଚ ଆଉ ନୂଆ ବଜାର ଭଳି ବଡ଼ ଫାଇଦା ଅଛି, ସେମିତି ଅନ୍ୟପଟେ ଜଟିଳ ପରିବହନ, ଅଲଗା ସଂସ୍କୃତି ଆଉ ଭିନ୍ନ ଭିନ୍ନ ଦେଶର ନିୟମ ଭଳି ଅସୁବିଧା ବି ଅଛି। ହେଲେ ଯେଉଁଠି ଏତେ ବଡ଼ ସୁଯୋଗ ଅଛି, ସେଠି ଆହ୍ୱାନ ବି କମ୍ ନୁହେଁ। ଆସନ୍ତୁ ଦେଖିବା, ଏହି ଗ୍ଲୋବାଲ ଯାତ୍ରାରେ କି କି ବାଧା ଆସେ। ଦେଖନ୍ତୁ, ରାସ୍ତାଟା ଏତେ ସହଜ ନୁହେଁ। ପ୍ରତ୍ୟେକ ଦେଶର ନିଜସ୍ୱ ବାଣିଜ୍ୟ ନିୟମ, ଅଲଗା ଭାଷା ଆଉ ସଂସ୍କୃତି, ଏସବୁକୁ ବୁଝିବାକୁ ପଡ଼େ। ହଜାର ହଜାର କିଲୋମିଟର ଦୂରକୁ ଜିନିଷ ପଠେଇବାରେ ଯଦି ଟିକିଏ ବି ଡେରି ହେଲା, ତେବେ ସବୁକିଛି ବିଗିଡ଼ି ଯାଇପାରେ। ଆଉ ଖର୍ଚ୍ଚକୁ କଣ୍ଟ୍ରୋଲରେ ରଖିବା ତ ସବୁବେଳେ ଗୋଟେ ବଡ଼ ଚ୍ୟାଲେଞ୍ଜ। ସତ କହିବାକୁ ଗଲେ, ଏହି ପରିଚାଳନା କିଛି ପିଲା ଖେଳ ନୁହେଁ। ଯେମିତି କୁହାଯାଏ, ଏଥିରେ ଗୋଟିଏ ଛୋଟ ଭୁଲ ବି ପୂରା ଶୃଙ୍ଖଳାକୁ ଭାଙ୍ଗି ଚୁରମାର କରିଦେଇପାରେ। ତେଣୁ ବିପଦ ସବୁବେଳେ ରହିଥାଏ। ତେବେ ଏସବୁ କଥାରୁ ଆମେ ଶେଷରେ କ'ଣ ବୁଝିଲେ? ଆଜିକା ଦୁନିଆ ପାଇଁ ଏହି ଅଦୃଶ୍ୟ ନେଟୱାର୍କର ପ୍ରକୃତ ମାନେ କ'ଣ? ସବୁଠୁ ବଡ଼ କଥା ହେଲା, ଆମେ ଏବେ ଯାହା ବି ବୁଝିଲେ, ସେଥିରୁ ଗୋଟେ କଥା ସ୍ପଷ୍ଟ। ଆମ ଆଖପାଖରେ ଥିବା ପ୍ରତ୍ୟେକ ଛୋଟ ବଡ଼ ଜିନିଷ ପଛରେ ଗୋଟେ ଆନ୍ତର୍ଜାତୀୟ ଯାତ୍ରାର କାହାଣୀ ଲୁଚି ରହିଛି। ଏହା କେବଳ ଗୋଟିଏ ଜିନିଷ ନୁହେଁ, ବରଂ ପୂରା ଦୁନିଆର ମିଳିତ ଚେଷ୍ଟାର ଫଳ। ଏବେ ଟିକେ ନିଜ ଚାରିପାଖକୁ ଦେଖନ୍ତୁ ଆଉ ଭାବନ୍ତୁ, ଆମ ପାଖରେ ଥିବା ଜିନିଷ ଭିତରୁ କୋଉଟା ସବୁଠୁ ଲମ୍ବା ଆଉ ସବୁଠୁ ଜଟିଳ ରାସ୍ତା ଦେଇ ଆସିଥିବ? ଏହାର ଉତ୍ତର ହୁଏତ ଆମକୁ ଆଶ୍ଚର୍ଯ୍ୟ କରିଦେବ।